ବାପା ଆପଣ କାମ ହବ ଆପଣ କାମ ହବ ହେଲା ଜାଣିଛି ବୋଲେ ବାପା ମୁଁ କହିଲି ଆପଣଙ୍କ ମୁଁ ଆସିବି ସକୁ ମୁଁ ଆସିବି କରେଇବି ମୁଁ କରେଇବି ବାପା ବ୍ୟସ୍ତ ହୁଅନ୍ତୁ ମୁଁ ବାପା ଆପଣଙ୍କ କାମ କରିବି। ଜୟ ଜଗନ୍ନାଥ। ହଁ ହଁ ଗାଡ଼ି ଏଆଡ଼ୁ କେମିତି ଆସ ନା ନା ସେ মোবাইলটা आज आज ମୁଁ ମହମ୍ମଦ ଜେସି କାଳିଆନା ତୁମକୁ ଆଣି ସାହାଯ୍ୟ କରିବ ଭାଇ ଦେଖ ପାଣି ପଟଉଥିଲେ ମୋର ଦେହ ପ୍ରବଳ ଖରାପ 50 ମାନେ ମୁଁ ମରି ଯାଇଥିଲି କିନ୍ତୁ ତମକୁ ଆଜି ଦେଖୁଛି ଯାହା ହଉ ଏତିକି